ବାଲେଶ୍ୱର ଆଇଆଇସି ଅନ୍ତର୍ଧାନ ଘଟଣାରେ ଟ୍ୱିଷ୍ଟ, ହାଜିରା ପାଇଁ ନୋଟିସ୍ କରିଛି କ୍ରାଇମବ୍ରାଞ୍ଚ। ଲାଞ୍ଚ କାରବାର ଘଟଣାରେ ସମ୍ପୃକ୍ତି ଅଭିଯୋଗ ପରେ ଅନ୍ତର୍ଧାନ ହୋଇଯାଇଛନ୍ତି ଆଇଆଇସି। ତଦନ୍ତରେ ସହଯୋଗ ପାଇଁ ଭିଜିଲାନ୍ସ ବିଭାଗକୁ ସହଯୋଗ କରିବା ପାଇଁ ଯେତେ କହିଲେ ମଧ୍ୟ ବିଭାଗ ଫେଲ୍ ମାରିଛି। ଭିଜିଲାନ୍ସ ଏସ୍ପି ବାଲେଶ୍ୱର ଏସ୍ପିଙ୍କ ଜରିଆରେ ଆଇଆଇସି ମ୍ୟାଡମ୍ଙ୍କୁ ହାଜିରା ପାଇଁ ଜାରି କରିଥିବା ନୋଟିସ୍ ଅବଧି ଶେଷ ହୋଇଯାଇଥିଲେ ମଧ୍ୟ ମ୍ୟାଡମ୍ଙ୍କର ମୋବାଇଲ୍ ସୁଇଚ୍ ଅଫ୍ ରହିଛି। ଆମର ଆୟୁ ପାଖରେ ଏଫଆଇଆର କରିବା ପାଇଁ ଆମେ ଏସ୍ପିଙ୍କୁ ଗତ 3 ତାରିଖରେ ଦେଇଥିଲୁ, ଚିଠି ଦେଇଥିଲୁ ତାକୁ ଡାଇରେକ୍ସନ୍ ଦେବା ପାଇଁ ଟୁ ଏଫଆଇଆର ବିଫୋର୍ ଆଜ୍ ଫର୍ ଫର୍ଦର ଇନଭେଷ୍ଟିଗେସନ୍ ଇନ୍ ଦିସ୍ କେସ୍। କିନ୍ତୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ରିପ୍ଲାଏ ପାଇନୁ, ଆଉ ସେଇଟା ପାଇଲା ପରେ ତାଙ୍କର ଆମେ ଜଷ୍ଟ ଇନଭେଷ୍ଟିଗେସନ୍ରେ ଯାହା ଆସିବ ତାପରେ ଆମେ ତଦନ୍ତର ଇଏକୁ ନେଇକି ତାଙ୍କ ଏଗେନେଷ୍ଟ ଆକ୍ସନ୍ ନେବୁ। ସେପଟେ ଟାଉନ୍ ଥାନା ଇନ୍ସପେକ୍ଟରଙ୍କୁ ଭିଜିଲାନ୍ସ ଦେଇଥିବା ନୋଟିସ୍ ପାଇନଥିବା କହିଛନ୍ତି ବାଲେଶ୍ୱର ଏସ୍ପି। ମ୍ୟାଡାମ୍ 7 ଦିନିଆ ଛୁଟିରେ ଥିବା କହିଛନ୍ତି ସେ। ଗତ 1 ତାରିଖ ଦିନ 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଥିବା ସବ୍ ଇନ୍ସପେକ୍ଟର ଓ ଦଲାଲ ଆଇଆଇସି ମ୍ୟାଡାମ୍ଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ଆଣିଛନ୍ତି। ମ୍ୟାଡାମ୍ଙ୍କର 15,000 ଟଙ୍କା ଭାଗ ରହିଥିବା ସ୍ୱୀକାର କରିଛନ୍ତି ଅଭିଯୁକ୍ତ। ଏସ୍ପିଙ୍କ ନିକଟରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଜେପି। ଯାହା ମୁଁ ଯାହା ରେକମେଣ୍ଡ କରିଛି ତାଙ୍କ ଛୁଟି, ସେ 3 ତାରିଖ ଦିନ ଇଭିନିଂରେ ଆପ୍ଲାଏ କରିଥିଲେ ଛୁଟି ଏବଂ 7 ଦିନ ପାଇଁ ଆପ୍ଲାଏ କରିଥିଲେ। 7 ଦିନ ମୁଁ ରେକମେଣ୍ଡ କରିଛି ଏବଂ ସେ 7 ଦିନ ଛୁଟି ନେଇକି ଅଛନ୍ତି। ଏସ୍ପି ତ ନିଜେ କହିଥିଲେ କି ଆଜ୍ଞା ମୁଁ କେଉଁଠି ଅଛନ୍ତି ମୁଁ ଜାଣିନାହିଁ, ତେଣୁ ସେ କଥାକୁ କ'ଣ ସତ୍ୟତା ଅଛି? ଲୋକ ଆଜି ଭୟଭୀତ ଅବସ୍ଥାରେ ଅଛନ୍ତି କି ଏ ଯଦି ସାଧାରଣ ଲୋକ ଯାହା ଉପରେ ଭରସା କରୁଛନ୍ତି, ରକ୍ଷକ ଯଦି ଭକ୍ଷକ ହେଇଯିବ ଲୋକ କାହା ଉପରେ ଭରସା କରିବେ? ବାଲେଶ୍ୱର ଭଳି ଏକ ସମ୍ବେଦନଶୀଳ ଜିଲ୍ଲାର ଏହି ପ୍ରମୁଖ ଥାନାରେ ଗୋଟିଏ ବର୍ଷରେ 2 ଜଣ ଅଧିକାରୀ ଲାଞ୍ଚ ନେଇ ଗିରଫ ହେଲେଣି। ବାଲେଶ୍ୱରରୁ କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନ ଦାସଙ୍କ ସହ ପ୍ରକାଶ ମହାନ୍ତି, ଦ ଅର୍ଗ ଷ୍ଟାର୍ଟିଂ।